କରୁଛନ୍ତି ଆମେ କ'ଣ? ଆମେ କାଲି ଠାରୁ କାଲି ସକାଳ 7ଟାରୁ ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଛୁ। ବର୍ତ୍ତମାନ ବି ଆଜି ସକାଳୁ ଆସି ରେସ୍କ୍ୟୁ ଅପରେସନ୍ ଆମେ ଲାଇଫ୍ବଏରେ ବୋଟ୍ରେ ଯେ ପାଣିର କରେଣ୍ଟ ବହୁତ ଅଧିକା ଅଛି ଏବଂ ଏ ଯେଉଁ ଗଛ ଦୁଇ ପଟରୁ ସବୁ ରହିଛି ସେ ଡାଳ ଗଛ ବୁଡ଼ିକି ରହିଛି ଖେଣ୍ଟା ବୁଡ଼ିକି ରହିଛି ତା ଦେହରେ କେଉଁଠି ଲାଗିଛି ଆମେ ଆପ୍ରାଣ ଉଦ୍ୟମ କରୁଛୁ। ବର୍ତ୍ତମାନ ବାଲୁଗାଁ ଟିମ୍ ବାଣପୁର ଟିମ୍ ଆମେ ଦୁଇଟା ଟିମ୍ ବର୍ତ୍ତମାନ ଏପଟରେ ଆମେ କରୁଛୁ। ବର୍ତ୍ତମାନ ଆମେ ସେପଟକୁ ଯିବୁ ସେମାନେ ଆସିବେ ଆମେ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛୁ କିନ୍ତୁ ଏପର୍ଯ୍ୟନ୍ତ ଚରଣ ବେହେରାଙ୍କର କୌଣସି ପତା ମିଳିନାହିଁ। ଏଇ ଯେଉଁ ନଦୀଟାର ନଦୀଟାର ନାଁ କ'ଣ ଥିଲା କି? ନା ଶାଳିଆ ନଦୀ କହୁଛନ୍ତି ବୋଲି ଶାଳିଆ ନଦୀ ଶାଳିଆ ଡ୍ୟାମ୍ରୁ ବାହାରିଛି ଶାଳିଆ ନଦୀ। ଏଇ ଶାଳିଆ ନଦୀରେ ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି ଆଉ କ'ଣ କୁହନ୍ତୁ। ବର୍ତ୍ତମାନ ଆମେ କ'ଣ କହିପାରିବା ଯେ ଚରଣ ବେହେରା ବର୍ତ୍ତମାନ ମୃତ ନା ଜୀବିତ? କାଲିଠାରୁ ନିଖୋଜ ହେଲେଣି ଆମେ ତ କ'ଣ କହିବା ଆଉ ଆପଣ ପଚାରୁଛନ୍ତି ତେଣୁ ସିଏ କେଉଁଠି ଲାଗି ରହିଛନ୍ତି ଆମେ ତାଙ୍କୁ କେମିତି ଖୋଜି ପାଇବୁ ଆମର ଆପ୍ରାଣ ଉଦ୍ୟମ ଚେଷ୍ଟା ଚଳେଇଛୁ। ତାହେଲେ ଏତେ ସମୟ ଖୋଜିବା ଭିତରେ ମଧ୍ୟ ଦମକଳ ବାହିନୀ ନିଶ୍ଚିତ କହିବା ବିଫଳ ହୋଇଛନ୍ତି ବିଫଳ ନାହିଁ। ନଦୀର ପରିବେଶ ସେଇଭଳିଆ ତାର ପାରିପାର୍ଶ୍ୱିକ ଅବସ୍ଥା ନଦୀର ଏଭଳି କେଉଁଠି ଗଛ ପଡ଼ିଛି କେଉଁଠି ବାଉଁଶ ବୁଦା ପଡ଼ିଛି କେଉଁଠି କ'ଣ କରିଛି ସେ କେଉଁଠି ରହିଛି ଆମେ ଖୋଜି ଖୋଜି ପାଉନୁ। ଆମେ ଚେଷ୍ଟା ଚଲେଇଛୁ ଆପଣ ଉଦ୍ୟମ ଚେଷ୍ଟା ଚାଲିଛି। ଆଜ୍ଞା କାଲି ସେ ଶୌଚ ହେବା ପାଇଁ ସକାଳେ ଯାଇଥିଲେ ଶୌଚ ହେବା ପାଇଁ ଯେତେବେଳେ ସେ ଯାଇଥିଲେ ଶୌଚ ହେବା ପାଇଁ ସେତେବେଳେ ସେ ଭାସି ଯାଇଥିଲେ ନଦୀରେ ବୋଧେ ଦୁଇ ଡୋକ ପାଣି ପିଇଛନ୍ତି ସେ ପାଣି ଭିତରେ ବୁଡ଼ି ଯାଇଥିଲେ ଆଉ ସେଠାରୁ ସେ ନିଖୋଜ ହେଇଯାଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମ ଗାଁ ଲୋକ ଯାଇ ଖୋଜିଥିଲୁ ଏବଂ ଆମର ସୋସିଆଲ ହେଲ୍ଥ ଫାଉଣ୍ଡେସନ ଟ୍ରଷ୍ଟ ମଧ୍ୟ ଗୋଟେ ଅଛି ଆମେ ତାର ପିଲାମାନେ ଯାଇକି ମଧ୍ୟ ଖୋଜିଥିଲୁ। ତାପରେ ଆମେ ଦମକଳକୁ ଇନଫର୍ମ କରିଥିଲୁ ସେମାନେ ଦମକଳ ତାପରେ ଆସିଥିଲେ କିଛି ସମୟ ଖୋଜାଖୋଜି କଲେ ଏବଂ ତାପରେ ଚାଲିଯାଇଥିଲେ। ଆଜି ମଧ୍ୟ ଖୋଜାଖୋଜି କରୁଛନ୍ତି? ଆଜ୍ଞା। ଏବଂ ବର୍ତ୍ତମାନ ସେ କିଛି ପତା ମିଳିଲାଣି? ନା ଆଜ୍ଞା କିଛି ପତା ସେଥିରେ ମିଳିନି କିଛି। କ'ଣ ଭାବୁଛନ୍ତି ରଣା ବେହେରା ବର୍ତ୍ତମାନ କେଉଁ ଅବସ୍ଥାରେ ଥିବେ? ନିଶ୍ଚୟ ସେ ତ ମୃତ୍ୟୁବରଣ କରିଯାଇଥିବେ ଯାହା ଭଗବାନଙ୍କୁ ଡାକୁଛୁ ସେ ଶୀଘ୍ର ସେମିତି ମିଳିଯିବେ। ଗୋଟେ କଥା ହେଉଛି ବର୍ତ୍ତମାନ ଯେଉଁ ନଦୀ ବଢ଼ି ରହିଛି ପାଣି ଭର୍ତ୍ତି ରହିଛି ଏ ସମୟରେ ସେ କାହିଁକି ଆ ଭିତରକୁ ଯାଇଥିଲେ? ଦେଖନ୍ତୁ ଗାଁରେ ତ ଆମର ଯାହା ଲୋକମାନେ ଗରିବ ଲୋକ ଘରେ ସବୁ ଲୋକମାନେ ଘରେ ରହୁଛନ୍ତି ଲାଟ୍ରିନ୍ ବି ନାହିଁ ରହିବା ପାଇଁ ସରକାର ଅବଶ୍ୟ ଦେଇଛନ୍ତି କିନ୍ତୁ ଯେହେତୁ ସେ ପୁରୁଣା ପୁରୁଣାକାଳିଆ ଲୋକ କିନ୍ତୁ ତାଙ୍କୁ ଲାଟ୍ରିନ୍ ରହିବା ପାଇଁ ବସିବା ପାଇଁ ଇଚ୍ଛା ହୁଏନି ସେଥିପାଇଁ ପଦାରେ ବସୁଛନ୍ତି ସେଥିପାଇଁ ସେ ଯାଇଥିଲେ ଝାଡ଼ା ବସିବା ପାଇଁ ଶୌଚ ହଉଥିଲେ ସେ ସବୁ ଭାସି ଯାଇଛନ୍ତି ସେ ସମୟରେ ଆଉ। ବାପା କୋଉଠି ରହିଛ? ମୋ ବାପା ଦେଖେ ନଉନାହାନ୍ତି ଆମକୁ। ବାପା ଆମର ଜଣେ କୃଷକ ସିଏ ସକାଳୁ ଶୌଚ ହେବା ପାଇଁ ଆସିଥିଲେ ନଦୀକି। ନଦୀକି ଆସିବା ଭିତରେ ତାଙ୍କର ନଦୀରେ ବହୁତ ପ୍ରଖର ପାଣି ଥିଲା ସ୍ରୋତ ବହୁଥିଲା ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ସ୍ଲିପ୍ କରିବା ହେତୁ ତାଙ୍କ ଗୋଡ଼ ଖସିଗଲା ଖସିଗଲା ଭିତରେ ସିଏ ପାଣିରେ ମାନେ ବୁଡ଼ିଗଲେ। ବୁଡ଼ିଗଲା ପରେ ଆମେ ଦମକଳ ବାହିନୀକି ଖବର ଦେଇଥିଲୁ ସେମାନେ କାଲି ଖୋଜାଖୋଜି କରିକି ଗଲେ କିଛି ସନ୍ଧାନ ମିଳିଲାନି। ଆଜି ବି ଆସିଲେ ଆଜି ବି କିଛି ସନ୍ଧାନ ମିଳିଲାନି। କ'ଣ ଭାବୁଛ ବାପା କହୁଥିବେ କ'ଣ କ'ଣ ଆଉ ଭାବୁ? ଆମେ ତ ଗରିବ ଲୋକ କୃଷକ ଲୋକ ଆଉ କ'ଣ ଆଉ ସରକାରଙ୍କୁ ନିବେଦନ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ। ବାପା ତ ଆଉ ଜୀବିତ ନଥିବେ ଜୀବିତ ହେଇଗଲାଣି ଆଉ କ'ଣ ଜୀବିତ ରହିବେ ସେ ପାଣି ଭିତରେ ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲାନି କିଛି ଗଲାନି କେଉଁଠି ତ ବୁଝିନି ଏଇଠି କ'ଣ ବୁଝିବ ପ୍ରଶାସନ ଶେଷ ମୁମେଣ୍ଟରେ ବର୍ତ୍ତମାନ ପ୍ରଶାସନ ସବୁଠି ଆସିକି ପହଞ୍ଚୁଛି। କ'ଣ କହିବି କିଛିଟା ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ।